ଏବେ ଅଧିକ ଦାମୀ ସମୟ ଚାଲିଛି, ସେଥିପାଇଁ ସମ୍ପର୍କ ନିଜର ଅଧିକ ଫାଇଦା କେଉଁଠି ହେବ ତାହା ଦେଖୁଛି। ଦୁଇଟି ଜିନିଷ ନିଶ୍ଚୟ ବଦଳି ଯାଆନ୍ତି, ଜଣେ ସମୟ, ଆଉ ଜଣେ ଆମେ ଯେଉଁ ମଣିଷକୁ ଅଧିକ ସମୟ ଦେଇଥାଉ। କାହାର ଶସ୍ତା ପୋଷାକ ଦେଖି କାହାର ମୂଲ୍ୟ ଆକଳନ କରନ୍ତୁ ନାହିଁ, କାରଣ ମୁଁ ତ ଏଠି ଦାମୀ ପୋଷାକ ପିନ୍ଧିଥିବା ଶସ୍ତା ମଣିଷକୁ ବି ଦେଖୁଛି। ବହୁତ ସହଜ ସମ୍ପର୍କ ବନେଇବା, ବହୁତ କଷ୍ଟ ହୋଇଥାଏ ସମ୍ପର୍କକୁ ସମ୍ଭାଳିବା, ଆଉ ବହୁତ ଯନ୍ତ୍ରଣାଦାୟକ ହୋଇଥାଏ କୌଣସି ମିଛ ସମ୍ପର୍କକୁ ସାରା ଜୀବନ ବାନ୍ଧିକି ରଖିବା। ନିଜ ସ୍ୱାର୍ଥ ପାଇଁ ଲୋକ ଏପରି ବ୍ୟବହାର କରିବେ ଯେମିତି ସିଏ ଆପଣଙ୍କ ପାଇଁ ଜୀବନ ଦେଇଦେବେ, ହେଲେ ଥରେ ସ୍ୱାର୍ଥ ପୂରଣ ପରେ ଜୀବନ ତ ଛାଡ଼ନ୍ତୁ, ଆପଣଙ୍କ ପାଇଁ ତାଙ୍କ ପାଖରେ ସମୟ ବି ନଥିବ। ପ୍ରାୟତଃ ଆମେ ତାଙ୍କଠାରୁ ଧୋକା ପାଇଥାଉ ଯାହାକୁ ଆମେ ସବୁଠାରୁ ଅଧିକ ବିଶ୍ୱାସ କରିଥାଉ।